ହାଇକୋର୍ଟରେ ଆସି ଆସିକି ପହଞ୍ଚି ସାରିଛନ୍ତି। ଏଟା କର ଯେଉଁମାନେ ଅଛନ୍ତି ଆଇନଜୀବୀ ମାନେ ସେମାନେ ମଧ୍ୟ ଅଛନ୍ତି, ଦୀର୍ଘ ସମୟ ଧରି ସେମାନେ ସବୁ ଅପେକ୍ଷାରେ ଥିଲେ ଯେ ରାଷ୍ଟ୍ରପତି ଆସିବେ, ତାଙ୍କୁ ଦେଖିବେ, ତାଙ୍କୁ ମଧ୍ୟ ଭେଟିବେ। ଏବଂ ଯେହେତୁ ଦେଖୁଥିବେ ଆସିକି ହାଇକୋର୍ଟ ପରିସର ଭିତରେ ରାଷ୍ଟ୍ରପତିଙ୍କର କାର୍କେଟ କାର୍ ସବୁ ଥୁଆ ହୋଇଛି, ତାଙ୍କର ସୁରକ୍ଷା କର୍ମୀମାନେ ଏଠି ମଧ୍ୟ ମୁତୟନ ରହିଛନ୍ତି, ସ୍ଥାନୀୟ ପୋଲିସ ସେମାନେ ମଧ୍ୟ ରହିଛନ୍ତି। ଏବଂ ସ୍ୱତନ୍ତ୍ର ଭାବରେ ଯେହେତୁ ବ୍ୟବସ୍ଥା ଭିତରେ କରାଯାଇଛି ରାଷ୍ଟ୍ରପତିଙ୍କର ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ସେଥିପାଇଁ ସମସ୍ତେ ଏଠି ଦୀର୍ଘ ସମୟ ଧରି ମଧ୍ୟ ଅପେକ୍ଷା ଥିଲେ। ଆମେ କିଛି ଲୋକମାନଙ୍କର ମଧ୍ୟ ଆଉ ଥରେ ରିଆକ୍ସନ୍ ନେବା, ଖାସ କରି ଯେଉଁମାନେ ଆଇନଜୀବୀ ଅଛନ୍ତି ଓଡ଼ିଶା ହାଇକୋର୍ଟରେ, ସେମାନେ ଅଭ୍ୟାସ କରୁଛନ୍ତି ଆଇନ ପାଠ, ଆଇନ ଅଭ୍ୟାସ କରୁଛନ୍ତି। ଆମେ ତାଙ୍କଠୁ ମଧ୍ୟ ପଚାରିବୁ ଯେ ସେମାନେ କେତେ ସମୟ ଧରି ଏଠି ଅପେକ୍ଷା ଥିଲେ, କେତେ ସମୟ ଧରି ଏଠି ମାନେ ରହିଥିଲେ। ଏବଂ ଆଉ ଯେହେତୁ ସମୟ କିଛି ଆମେ ଅପେକ୍ଷା କରିବାକୁ ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇକି ସମସ୍ତେ କେଉଁଠି ନା କେଉଁଠି ଅଧିକ ଉତ୍ସାହିତ ଥିଲେ, କାହିଁକିନା ଝିପି ଝିପି ଯେହେତୁ କଟକରେ ବର୍ଷା ମଧ୍ୟ ଲାଗି ରହିଛି, ଖରା ହେଉଛି, ତଥାପି ଏହାକୁ ଖାତିର ଲୋକମାନେ କରିନାହାନ୍ତି ରାଷ୍ଟ୍ରପତିଙ୍କୁ ବା ରାଷ୍ଟ୍ରପତିଙ୍କ କିଛି ଝଲକ ଦେଖିବା ପାଇଁ ମଧ୍ୟ, ବା ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କର କିଛି ଝଲକ ଦେଖିବା ପାଇଁ ସମସ୍ତେ ଏଠି ଢେର ଉତ୍ସାହିତ ମଧ୍ୟ ଥିଲେ। ନିମିତ ଆପଣ ଯଦି ଦେଖିବେ ଆଜି ସକାଳଠୁ କଟକ ସହରରେ ପୁରା ଚଳଚଞ୍ଚଳ ହୋଇଥିଲା, ପୁରା ସହର ପୋଲିସର ପୋଲିସ ଯେତେବେଳେ ସବୁ ଜାଗାରେ ପଇଁତରା ମାରୁଥିଲା, ପାଇଲଟ ଭୟନ ବୁଲୁଥିଲା, କିପରି ଭାବରେ ଟ୍ରାଫିକ ବ୍ୟବସ୍ଥା ସୁରୁଖୁରୁରେ ରହିବ, ଟ୍ରାଫିକ ପରିଚାଳନା କିପରି ସୁରୁଖୁରୁରେ ଶେଷ ହେବ, ରାଷ୍ଟ୍ରପତିଙ୍କର ଯେଉଁ ସମୟ ସବୁ ତାଙ୍କର ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିଲା, ସେ ସମୟ ଭିତରେ କେମିତି ଆସିକି ତାଙ୍କ କାର୍ଯ୍ୟକ୍ରମରେ ସେ ଆସିକି ପହଞ୍ଚିବେ। ଏବଂ ସେ ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ଜାଗାରେ ମଧ୍ୟ ଚେକିଂ ମଧ୍ୟ କଡ଼ାକଡ଼ି ଭାବରେ କରାଯାଇଥିଲା, ପୋଲିସର ବ୍ୟାପକ ବ୍ୟବସ୍ଥା ଯେହେତୁ ରହିଛି, ଟ୍ରାଫିକର ବ୍ୟାପକ ବ୍ୟବସ୍ଥା ମଧ୍ୟ ରହିଥିଲା। ଏବଂ ଯେହେତୁ ବର୍ଷା ମଧ୍ୟ ଲାଗି ରହିଛି, ତ ଏଥିପାଇଁ ପୂରାପୂରି ଭାବରେ ପ୍ରସ୍ତୁତି ମଧ୍ୟ ଜୋରଦାର ଥିଲା। ଶେଷରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ହାଇକୋର୍ଟ ପରିସର ଭିତରେ ଆସିକି ପହଞ୍ଚି ସାରିଛନ୍ତି, ଏବଂ ହାଇକୋର୍ଟରେ ଯାହା ଯାହା ସବୁ ବର୍ତ୍ତମାନ କାର୍ଯ୍ୟକ୍ରମ ସବୁ ରହିଛି ସେ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ, ଏଠି ମଧ୍ୟାହ୍ନ ଭୋଜନ କରିବେ, ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ଏସ୍ସିବି ମେଡ଼ିକାଲ ମଧ୍ୟ ଯିବେ।